ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ। ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଜାଣିବା ପି ଏମ୍ କିଷାନର ଆଉ ଗୋଟିଏ ନୂଆ ଅପଡ଼େଟ୍ ବିଷୟରେ। ଆପଣମାନେ ପାଇଛନ୍ତି ପି ଏମ୍ କିଷାନର 15 ନମ୍ବର କିସ୍ତି ଏବଂ ଯେଉଁମାନେ 15 ନମ୍ବର କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏକ ନ୍ୟୁ ଅପଡ଼େଟ୍ ଏବଂ 16 ନମ୍ବର କିସ୍ତି ଟଙ୍କା କେବେ ଆସିବ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଏବଂ ଆପଣମାନେ କ'ଣ କଲେ 16 ନମ୍ବର କିସ୍ତିର ଟଙ୍କା ପାଇପାରିବେ, ଆପଣମାନେ ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ରହିଛି ଆଜିର ଅପଡ଼େଟ୍। ଆପଣମାନଙ୍କୁ ଏହି ଗୋଟିଏ ଛୋଟ କାମ କରିବାକୁ ପଡ଼ିବ। ଆପଣ ଏହି କାମ ନ କଲେ ଆପଣଙ୍କୁ ମିଳିବନି ଟଙ୍କା। ଚାଲନ୍ତୁ, ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚାଲନ୍ତୁ, ଏହି ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଏହି ନୋଟିସଟିକୁ ଦେଖନ୍ତୁ। ଲେଖାଯାଇଛି ଯେ, ସମସ୍ତଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି କେନ୍ଦ୍ର ସରକାରଙ୍କର ପି ଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନେ କିମ୍ବା ଓଡ଼ିଶା ସରକାରଙ୍କର କାଳିଆ ଯୋଜନାରେ ଭୂମି ଥିବା ହିତାଧିକାରୀ କୌଣସି କାରଣରୁ ସହାୟତା ରାଶି ପାଇବାରୁ ବଞ୍ଚିତ ଅଛନ୍ତି। ନିମ୍ନୋକ୍ତ କାରଣ ଗୁଡ଼ିକ ହେତୁ ହୁଏତ ସେମାନେ ଆଗାମୀ 16ତମ କିସ୍ତି ପାଇବାରୁ ବଞ୍ଚିତ ହୋଇପାରନ୍ତି। ଏହାର କେତେ ଗୁଡ଼ିଏ କାରଣ ଅଛି। ଏହାର ପ୍ରଥମ କାରଣ ହେଉଛି, ଆପଣ ଯଦି ଓଡ଼ିଶା କୃଷକ ପୋର୍ଟାଲରେ ଯଦି ନିଜର ନାମ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଆପଣ ପାଇପାରିବେନି ଟଙ୍କା। ଆପଣ ଶୀଘ୍ର ଓଡ଼ିଶା କୃଷକ ପୋର୍ଟାଲରେ ନିଜର ନାମଟିକୁ ପଞ୍ଜୀକରଣ କରିଦିଅନ୍ତୁ। ଏହାର ଦ୍ୱିତୀୟ କାରଣ ହେଉଛି, ପି ଏମ୍ କିଷାନ ଇ କେୱାଇସି ନ କରିଥିଲେ ଆପଣ ପାଇପାରିବେନି ଟଙ୍କା। ଆପଣ ଯଦି ପି ଏମ୍ କିଷାନକୁ ଇ କେୱାଇସି କରିଦେବେ, ତାହେଲେ ଆପଣ ପାଇପାରିବେ ଟଙ୍କା। ଏବଂ ଏହାର ତୃତୀୟ କାରଣଟି ହେଉଛି, ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କଟି କରିନିଅନ୍ତୁ। ଆପଣ ଏହି ତିନୋଟି କାମ କଲେ ଆପଣ ଆଗାମୀ କିସ୍ତି ପାଇପାରିବେ। ମାନେ ଏହି ତିନୋଟି କାମ କଲେ ତା'ର ସମସ୍ତ କିସ୍ତି ଆପଣମାନେ ପାଇପାରିବେ। ଏବଂ ପି ଏମ୍ କିଷାନର 16 ନମ୍ବର କିସ୍ତି ଟଙ୍କା ଫେବୃଆରୀ ମାସରେ ଆସିବାକୁ ଯାଉଛି। 16 ନମ୍ବର କିସ୍ତି ଆସିବା ଆଗରୁ ଆପଣମାନେ ଏହି ତିନୋଟି କାମ କରିଦିଅନ୍ତୁ। ଏହି ତିନୋଟି କାମ କରିଦେଲେ ଆପଣ ପାଇପାରିବେ ଟଙ୍କା। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।